झील ପାଇଁ ଖାଇବା ବନା ହେଇଛି ଦେଖିବା ତାକୁ ଦବା ସେ ଖାଉଛି କି ନାହିଁ ଏଥିରେ ପୂରେଇକି ଦବା ଦେଖିଆ ଦେଖ ମୁଁ ଏଥିରେ ପୂରେଇଲି ଏବେ ଯାଇକି ବେବିକୁ ଦବା ଦେଖିବା ସେ କ'ଣ ରିଆକ୍ସନ୍ ଦଉଛି। ମାମା ନେ ଏ ଦେଖିଲୁ ଇଏ କ'ଣ କିରେ ହାତରେ ଧରୁନୁ ଏମିତି ଶୁଅ ବଛ କ'ଣ ହେଲା ଟେଷ୍ଟି ଲାଗୁଛି ଲାଗୁନି ଏ ଭଲ ଲାଗୁଛି ଟିକେ ଆଉ ଭଲ ଲାଗୁଛି ଆଉ ମୁହଁ ଦେଖି ଲାଗୁଛି ଭଲ ଲାଗୁଛି ମାମାକୁ ଆଉ ଝିଅ ପାଇଁ ଖାଇବା ବନା ହେଇଛି ଦେଖିବା ତାକୁ ଦବା ସେ ଖାଉଛି କି ନାହିଁ ଏଥିରେ ପୂରେଇକି ଦବା ଦେଖିଆ ଦେଖ ମୁଁ ଏଥିରେ ପୂରେଇଲି ଏବେ ଯାଇକି ବେବିକୁ ଦବା ଦେଖିବା ସେ କ'ଣ ରିଆକ୍ସନ୍ ଦଉଛି। ମାମା ନେ ଏ ଦେଖିଲୁ ଇଏ କ'ଣ କିରେ ହାତରେ ଧରୁନୁ ଏମିତି ଶୁଅ ବଛ କ'ଣ ହେଲା ଟେଷ୍ଟି ଲାଗୁଛି ଲାଗୁନି ଏ ଭଲ ଲାଗୁଛି ଟିକେ ଆଉ ଭଲ ଲାଗୁଛି ଆଉ ମୁହଁ ଦେଖି ଲାଗୁଛି ଭଲ ଲାଗୁଛି ମାମାକୁ ଆଉ